ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର, ସେପଟେ ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟ ଭୋଟରଙ୍କ ଧାରଣା। ଭୋଟ ବର୍ଜନ ପାଇଁ ବିରିଡି ତହସିଲ ଅନ୍ତର୍ଗତ ବାସୁନ୍ଧରା ଗ୍ରାମବାସୀଙ୍କ ନିଷ୍ପତ୍ତି, ଜମି ଜମା ରେକର୍ଡ ସଂଶୋଧନ ପାଇଁ ଦାବି। ପୁଣି ଜନନୀ ଯନ୍ତ୍ରଣା, ଖରାପ ରାସ୍ତା ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଆସିଲା ଦୃଶ୍ୟ, ଦୀର୍ଘ 3 କିଲୋମିଟର ଖଟିଆରେ ବୁହାଲେ ପ୍ରସୂତି। କୋରାପୁଟର ମାଛ କୁଣ୍ଡ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, ପିକଅପ୍ ଭ୍ୟାନ୍ରେ ଆନୁମାନିକ 70 ଲକ୍ଷ ଟଙ୍କାର ଗଞ୍ଜେଇ ଥିବା ସୂଚନା। ଆନ୍ଧ୍ରରୁ ଜୟପୁର ଚାଲାଣ ବେଳେ ଧରିଲା ପୋଲିସ ମାଫିଆ ଫେରାର। ସୋନପୁରରେ ବଜ୍ରକାପ୍ତା ଚୋରା ଚାଲାଣ ଡିଲ୍, ଏସ୍ଟିଏଫ୍ର ଚଢ଼ାଉରେ ବଜ୍ରକାପ୍ତା ଉଦ୍ଧାର, 2 ଗିରଫ। ଜବତ ପରେ ସୋନପୁର ବନ ବିଭାଗକୁ କରାଗଲା ହସ୍ତାନ୍ତର। ପୁଣି ବର୍ଷିବ ଲଘୁଚାପ ପ୍ରଭାବରେ 19ରୁ 21 ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଗଞ୍ଜାମ ଓ ଗଜପତିରେ ପ୍ରସ୍ତୁତି ବୈଠକ, ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଅଭିଯୋଗ କଲେ ଅଭିଯୋଗ ରଖୁନାହାନ୍ତି ଥାନା ଅଧିକାରୀ, ଖଇରା ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ମରଣାନ୍ତକ ଆକ୍ରମଣର 3 ସପ୍ତାହ ପରେ ପୋଲିସ ହାତ ଖାଲି, ପୋଲିସ ଭୂମିକା ଉପରେ ଉଠିଲା ପ୍ରଶ୍ନ। ଖାଇଗଲେ ରୋଗୀଙ୍କ ଖାଦ୍ୟ, ସମ୍ବଲପୁରରେ ରୋଗୀ ଖାଦ୍ୟରେ ମହାଦୁର୍ନୀତି, 4 ମାସ ହେଲେ ମେଡିକାଲରେ ରୋଗୀଙ୍କୁ ଦିଆଯାଉନାହିଁ ଖାଦ୍ୟ, ସିଡିଏମ୍ଓଙ୍କ ନିରବତା ନେଇ ଉଠିଲା ପ୍ରଶ୍ନ। ଏବଂ ସତ ଉତ୍ତରରେ ମିଛ ତଥ୍ୟ, କାଗଜ କଲମରେ ନିର୍ମାଣ ହୋଇଛି ରାସ୍ତା, ସୁବର୍ଣ୍ଣପୁରରେ ଗାଁକୁ ନାହିଁ ରାସ୍ତା, ଜମି ହିଡ଼ ହିଁ ସାଜିଛି ଭରସା, ବିପଦ ସଂକୁଳ ଅବସ୍ଥାରେ ଯାଞ୍ଚ କରୁଛନ୍ତି ଲୋକେ।